ନମସ୍କାର, ମୋ ନାଁ ନିତ୍ୟାନନ୍ଦ ପାତ୍ର, ମୁଁ ଜଣେ ସମାଜସେବୀ। ମୁଁ ଆଜି କଲଚର୍, ଟ୍ରାଡ଼ିସନ୍, ଫ୍ୟାସନ୍ ବିଷୟରେ କିଛି କହିବାକୁ ଚାହୁଁଛି। ଆମର ଦେଖନ୍ତୁ, ଆମ ଦେଶର ଲୋକମାନେ ବାହାରର କଲଚର୍କୁ ଫଲୋ କରୁଛନ୍ତି, ଯେଉଁଟାକି ଦେଖନ୍ତୁ ଇଂରେଜ ଲୋକମାନେ ଶାଢ଼ୀ ପିନ୍ଧିବାକୁ ପସନ୍ଦ କଲେଣି। ଆମର ଯେମିତିକି ଗୀତ ଗୋବିନ୍ଦ ଗାଇକି ରାସ୍ତାରେ ଯିବା ଏବଂ କୀର୍ତ୍ତନ କରିବା, ରାଧେ କୃଷ୍ଣ ବୋଲିକି ଯିବା, ସେମାନେ ଯେମିତି ଆମର ସଭ୍ୟତାକୁ ଫଲୋ କରୁଛନ୍ତି, କିନ୍ତୁ ଆମର ସଭ୍ୟତା ଭଲ, ତେଣୁ ଆମେ ଆମ ସଭ୍ୟତାକୁ ଛାଡ଼ି ତାଙ୍କ ସଭ୍ୟତାକୁ କାହିଁକି ଫଲୋ କରିବା? ଚିରାକଟା ଡ୍ରେସ୍ କାହିଁକି ପିନ୍ଧିବା? ପିନ୍ଧିଲେ ଏଥିପାଇଁ ନାରୀ ଅସଚେତନ ଘଟୁଛି। ତେଣୁ ଆମେମାନେ ଆମର ସଭ୍ୟତାକୁ ଫଲୋ କରି ଆମର ଯେମିତି ହିନ୍ଦୁ ନାରୀମାନେ ଶାଢ଼ୀ ପିନ୍ଧୁଛନ୍ତି, ସେଭଳି ଆମେ ଶାଢ଼ୀ ପିନ୍ଧିକି ରହିବା ଉଚିତ, ଚିରା କଟା ଜିନିଷ ଆମେ ପିନ୍ଧିବା ଉଚିତ ନୁହେଁ। ଝିଅ ପିଲାମାନେ ଆଜିକାଲି ଫ୍ୟାସନ୍ରେ ପଡ଼ିଗଲେଣି, ଦେହରେ ଟାଟ କାଟିବା ଏବଂ ଚୁଟି କଲର୍ କରିବା, ଅଧିକ ପରିମାଣରେ ଲିପଷ୍ଟିକ୍ ଲଗାଇବା, ଚିରା କଟା ଡ୍ରେସ୍ ପିନ୍ଧିବା, ଏଇଟା ଏଇଟା ଠିକ୍ ନୁହେଁ। ଏଇ ଏଇଥିପାଇଁ ହିଁ ଅସଦାଚରଣର ଶିକାର ହେଉଛନ୍ତି ଝିଅ ଛୁଆମାନେ। ତେଣୁ ଝିଅ ଛୁଆମାନଙ୍କୁ ଆମ ଦେଶ କେତେବେଳେ ସ୍ୱାଧୀନ ହେବ? ଯେତେବେଳେ 11ଟା ରାତିରେ ବି ଗୋଟେ ଝିଅ ଯାଇପାରିବ। ସେ କେତେବେଳେ ଯାଇପାରିବ? ନିଜର ସାହସ ଧୈର୍ଯ୍ୟ ସହିତ ରହିଥିବା ଦରକାର, ନିଜ ଆତ୍ମରକ୍ଷା ପାଇଁ ତା ପାଖରେ ସେତିକି ସାହସ ରହିଥିବା ଦରକାର, ଆଉ ସିଏ ବେଶୀ ଷ୍ଟାଇଲ୍ ଫ୍ୟାସନ୍ ନ ହୋଇ ସିମ୍ପୁଲ୍ ଭାବରେ ବଞ୍ଚିବା ଉଚିତ। ଆମକୁ ଭଗବାନ ଏଇ ଚୁଟି ଦେଇଛନ୍ତି କଳା କଲର୍, ଆମେ ତାକୁ ଅଲଗା କଲର୍ କରିକି କ'ଣ ପାଇବା? ଆମକୁ ଭଗବାନ ଏଇ ଓଠ ଦେଇଛନ୍ତି, ତାକୁ ଲାଲ କରିକି କ'ଣ ପାଇବା? ଆମେ କ'ଣ ଦେଖିବାକୁ ଦୁନିଆକୁ ଆମେ ଚାହାନ୍ତି? କ'ଣ ଆମର ରୂପ ଗୁଣକୁ ରୂପକୁ ଦେଖେଇବା ଦୁନିଆକୁ, ନା ଆମ ଗୁଣକୁ ଦେଖେଇବା? ତେଣୁ ଆମେମାନେ ଆମ ସଭ୍ୟତାକୁ ଫଲୋ କରି ଆମେ ଶାଢ଼ୀ ପିନ୍ଧିବା ହିଁ ଉଚିତ। ଆମେ ବାହାରର ସଭ୍ୟତାକୁ ଫଲୋ କରି କ'ଣ କରିବାକୁ ଚାହୁଁଛନ୍ତି? ଦେଖନ୍ତୁ, କେଉଁଝର ଜାଗାରେ ଏବେ କନଭର୍ସନ୍ ଚାଲିଛି, ହିନ୍ଦୁମାନଙ୍କୁ କନଭର୍ସନ୍ କରିଦେଉଛନ୍ତି ଯେମିତି ମୁସଲିମ, ଆମେ ଏଇଟା କରିବା ଉଚିତ ନୁହେଁ, ଠିକ୍ ନୁହେଁ। ଆମେ ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରା ନେଇକି ଆମେ ବଞ୍ଚିବା? ଆମେ ତାକୁ ଡରେଇ ଧମକେଇକି ମୁସଲିମରେ ପରିଣତ କରିବା ଉଚିତ ନୁହେଁ? ମୁସଲମାନମାନେ ମୁସଲିମ ରାଷ୍ଟ୍ର କରିବାରେ ତିଆରିରେ ଜାଗି ପଡ଼ୁଛନ୍ତି, ସେମାନେ ସ୍ମାର୍ଟ ଦେଖୁଥିବା ପିଲାମାନଙ୍କୁ ବାଛି ତାଙ୍କୁ କହୁଛନ୍ତି ହିନ୍ଦୁ ହିନ୍ଦୁ ଝିଅମାନଙ୍କୁ ବାହା ହେବା ପାଇଁ, ଯେଉଁଟାକି 2ରୁ 3ଟି ନାରୀକୁ, ହିନ୍ଦୁ ନାରୀକୁ ବାହା ହେଇ ବଂଶ ବଢ଼େଇ ସେମାନେ ମୁସଲିମ ରାଷ୍ଟ୍ର ତିଆରି କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ତାଙ୍କର ଚେଷ୍ଟାକୁ ଆମେ ବିଫଳ ହେବାକୁ ଦେବା? ଆମେ ତାହା ହେବାକୁ ଦେବା ନାହିଁ। ଆମେ ମୁସଲମାନରେ କନଭର୍ଟ ହେବା ନାହିଁ। ଆମେ ହିନ୍ଦୁ ଥିଲେ, ହିନ୍ଦୁ ଅଛନ୍ତି, ହିନ୍ଦୁ ରହିଥିବା, ଆମେ ମୁସଲିମ ହେବାକୁ କେବେ ବି ଦେବା ନାହିଁ। ତେଣୁ ଆମେ ଆମର ଦେଶ ଏବଂ ଜାତିର ପ୍ରତି ସମ୍ମାନ ଜଣାଇ ଆମେ ହିନ୍ଦୁ ହିନ୍ଦୁ ଭାବରେ ରହିବା। ଭାରତ ମାତା କି ଜୟ, ଜୟ ହିନ୍ଦ୍, ଜୟ ଭାରତ।